ଖାଲ ଜମିରେ ସବୁବେଳେ ପାଣି ଜମି ରହିଥାଏ ଏବଂ ପାଣି ଚଳାଚଳ କରିଥାଏ, ଯାହା ଦ୍ୱାରା ଗଛର ମୂଳ ମଧ୍ୟ ଦୁର୍ବଳ ହୋଇଥାଏ। ଆଉ ଗଛର ମୂଳ ଦୁର୍ବଳ ହେଲେ ଗଛ ପଡ଼ି ଯାଇଥାଏ। ତ ଆଜି ଆମେ ଖାଲ ଜମି ପାଇଁ ବେଷ୍ଟ ଧାନ ବିହନ ଆପଣମାନଙ୍କୁ କହିବି, ଯେଉଁଟାକି ଗଛର ମୂଳ ବି ଷ୍ଟ୍ରଙ୍ଗ ରହିବ ଏବଂ ଗଛର ମୂଳ ଷ୍ଟ୍ରଙ୍ଗ ହେଲେ ଗଛ ବି ଶୀଘ୍ର ପଡ଼ିବନି। ତ ଆସନ୍ତୁ ଆଜି ସେଇ ବିହନ ବିଷୟରେ ଜାଣିବା। ନମସ୍କାର, ମୁଁ ତିରୁପତି ଭଇଁସାଲ। କିଷାନ ଦୁନିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 21 ରୁ 25 ଦିନ ମଧ୍ୟରେ ତଳିକୁ ଆମେ ମେନ୍ ଫିଲ୍ଡରେ ରହିବାର ଅଛି ଏବଂ ରୁଆ ସମୟରେ ଆପଣମାନଙ୍କୁ ବିଶେଷ ଧ୍ୟାନର ସହିତ ଗଛ ରହିବାର ଅଛି। ଆପଣଙ୍କ 3 ରୁ 5 cm ମାଟି ଗଭୀରରେ ଗଛ ରହିବାର ଅଛି, ଯାହାଦ୍ୱାରା ଗଛ ଶୀଘ୍ର ପଡ଼ିବ ନାହିଁ ଏବଂ ଗଛ ମଜବୁତ ରହିବ। ଖାଲ ଜମି ପାଇଁ ବା ମଧ୍ୟମ କିସମ ଜମି ପାଇଁ ବେଷ୍ଟ ଧାନ ବିହନ ହେଉଛି ଗ୍ରୀନ ଗୋଲ୍ଡ କମ୍ପାନୀର ଓବାମା ସିଡ୍। ଧାନର ଅବଧି ହେଉଛି 155 ରୁ 160 ଦିନ ଏବଂ ପିଲ ସଂଖ୍ୟା କହିବାକୁ ଗଲେ ଗଛରେ ପ୍ରତି ଗଛରେ 25 ରୁ 30 ପିଲ ଦେଇଥାଏ ଏବଂ ଦାନା ମୋଟା ଏବଂ କେଣ୍ଡା ପ୍ରତି ଆପଣଙ୍କ 250 ରୁ 300 ଦାନା ଆସିଥାଏ। ଗଛ ସହଜରେ ପଡ଼ିନଥାଏ ଏବଂ ଗଛ ଷ୍ଟ୍ରଙ୍ଗ ମଧ୍ୟ ରହିଥାଏ। ଏକର ପ୍ରତି ଆୟ ଆପଣଙ୍କ 32 ରୁ 35 କ୍ୱିଣ୍ଟାଲ ଆସିଥାଏ। ଯଦି ଆପଣଙ୍କ ଜମି ବି ଖାଲୁଆ ଅଛି କିମ୍ବା ପାଣି ସଦାବେଳେ ଚଳାଚଳ କରୁଛି, ତାହେଲେ ଆପଣମାନେ এই ଫିଲ୍ଡଟିକୁ ଦେଖନ୍ତୁ। ଏଇଟା ହେଉଛି ଗ୍ରୀନ ଗୋଲ୍ଡ କମ୍ପାନୀର ଓବାମା ଧାନ। କେଣ୍ଡା କେମିତି ଲମ୍ବା ଅଛି ଆଉ କେଣ୍ଡାରେ ମଞ୍ଜି ଗୁଡ଼ାକ ସବୁ ଭରି ହେଇକି ରହିଛି। ଆପଣଙ୍କ ମଞ୍ଜି ଗୋଟିଏ କେଣ୍ଡାରେ 250 ରୁ 300 ମଞ୍ଜି ହେବ ଆଉ ଦାନା ବି କେମିତି ମୋଟା ଅଛି ଦେଖନ୍ତୁ। ଏଇଟା ହେଉଛି ଗ୍ରୀନ ଗୋଲ୍ଡ କମ୍ପାନୀର ଓବାମା ଧାନ। এই ଧାନକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଦର୍ଶକ ବନ୍ଧୁ। ଧାନର ନାଁ ହେଉଛି ଗ୍ରୀନ ଗୋଲ୍ଡ କମ୍ପାନୀର ଓବାମା। ଧାନର ଅବଧି ହେଲା 155 ରୁ 160 ଦିନ। ଧାନର ନାଁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ ଗୋଲ୍ଡ କମ୍ପାନୀର ଓବାମା ଧାନ। ଧାନର ଅବଧି ହେଲା ଆପଣଙ୍କ 155 ରୁ 160 ଦିନ। ଯଦି ଆପଣମାନଙ୍କୁ এই ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।